ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ସ୍ୱପ୍ନ ବିଜ୍ଞାନ ଉପରେ। ଶୋଇବା ସମୟରେ ମଣିଷ ବିଭିନ୍ନ ଆବେଗପୂର୍ଣ୍ଣ ଘଟଣା ଦେଖେ, ଶୁଣେ ଓ ଅନୁଭବ କରିଥାଏ। ମାନସିକ ସ୍ତରରେ ସେ ଯେଉଁ ସବୁ ଘଟଣା ଗୁଡ଼ିକୁ ଅଧିକ ଗୁରୁତ୍ୱ ଦିଏ, ସେହି ଘଟଣା ସମୂହ ଅବଚେତନ ସ୍ତରରେ ଜମାଟ ବାନ୍ଧି ରହିଥାଏ। ନିଦ୍ରା ଭଙ୍ଗ ହେବା ପରେ ଉକ୍ତ ପ୍ରକ୍ରିୟାର ଯେତିକି ଅଂଶ ମନେ ଥାଏ, ସେତିକି ଅଂଶ ହିଁ ସ୍ୱପ୍ନ ଅଟେ। ସ୍ୱପ୍ନ ଦେଖିବାରେ ମାନସିକ ସ୍ଥିତିର ଭୂମିକା ରହିଛି, ଏହା ପ୍ରାୟ ସମସ୍ତେ ସ୍ୱୀକାର କରନ୍ତି। ମନ ଉପରେ ଚନ୍ଦ୍ରଙ୍କର ପ୍ରଭାବ ରହିଅଛି। ନିଜ ଉପରେ ରହିଛି ରବିଙ୍କର ପ୍ରଭାବ। ତେଣୁ ରବି ଓ ଚନ୍ଦ୍ରଙ୍କର ସ୍ଥିତିର ପ୍ରଭାବ ସ୍ୱପ୍ନ ଉପରେ ରହିଅଛି। ନିଦ୍ରାର ଗଭୀରତା ଉପରେ ରାତ୍ରିକାଳୀନ ସମୟର ପ୍ରଭାବ ରହିଅଛି। ଦିବା ସ୍ୱପ୍ନର କୌଣସି ଅର୍ଥ ନଥାଏ। ଜାଗ୍ରତ ଅବସ୍ଥାରେ ବିଭିନ୍ନ କଥା ଦେଖିବା, ଶୁଣିବା ଓ ଅନୁଭବ କରିବା ଦ୍ୱାରା ମଣିଷ ମନରେ ସୃଷ୍ଟି ହୁଏ ଅସଂଖ୍ୟ ଆଶା ଓ ଆକାଂକ୍ଷା। କିନ୍ତୁ ସେଗୁଡ଼ିକ ମଧ୍ୟରୁ ବାସ୍ତବ କ୍ଷେତ୍ରରେ 100ରୁ 1 ଭାଗ ମଧ୍ୟ ପୂରଣ ହୁଏ ନାହିଁ। ତେଣୁ ସ୍ୱପ୍ନ ମାଧ୍ୟମରେ ମନୋବାଞ୍ଛା ପୂରଣ କରି ଅବଚେତନ ମନ ତୃପ୍ତ ହୁଏ। ସ୍ୱପ୍ନର ସମସ୍ତ ଅଂଶ ସତ୍ୟ ହୁଏ ନାହିଁ। କାରଣ ରହସ୍ୟମୟ ମନ ଦ୍ୱାରା କ୍ଷୁଦ୍ର ଘଟଣାଟିଏ ମଧ୍ୟ ସ୍ୱପ୍ନରେ ଅତିରଞ୍ଜିତ ହୋଇ ରୂପ ନିଏ ଅସୀମ ହୋଇ। ଏହିଥିରୁ ସୃଷ୍ଟି ହୋଇଛି ସ୍ୱପ୍ନ ବିଶ୍ଳେଷଣ କରିବାର ଚେଷ୍ଟା ଏବଂ ସୂତ୍ର। ସ୍ୱପ୍ନ ଭବିଷ୍ୟତର ସୂଚନା ଦେବା ଏକ ସିଦ୍ଧାନ୍ତ ହୋଇନଥିଲେ ମଧ୍ୟ ଅଧିକାଂଶ ସ୍ଥଳେ ଭବିଷ୍ୟତର ସୂଚନା ମିଳୁଥିବା କଥା ଦେଖାଯାଇଛି। ତେବେ ବାରମ୍ବାର ସ୍ୱପ୍ନ ଦେଖିଲେ ଭବିଷ୍ୟତ ଜାଣିବାକୁ ଚେଷ୍ଟା ନ କରି ତୁରନ୍ତ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଶଯ୍ୟା ପରିବେଶ ପରିବର୍ତ୍ତନ କରିବା ଉଚିତ। କେତେକ ସ୍ୱପ୍ନ ମସ୍ତିଷ୍କ ବିକୃତି ଜନିତ ଓ ଅର୍ଥହୀନ ହେଲେ ମଧ୍ୟ ଆଉ କେତେକ ସ୍ୱପ୍ନର ତାତ୍ପର୍ଯ୍ୟ ରହିଅଛି। ଉକ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ସ୍ୱପ୍ନଗୁଡ଼ିକର ବିଶ୍ଳେଷଣ କେଉଁ ଭାବେ କରାଯିବା ଆବଶ୍ୟକ, ସେ ଉପରେ ଗବେଷଣା କରିବା ନିହାତି ଆବଶ୍ୟକ। ଦୃଶ୍ୟମାନ ସ୍ଥୂଳ ଶରୀର ବ୍ୟତୀତ ମଣିଷର ଆଉ ଏକ ସୂକ୍ଷ୍ମ ଅଦୃଶ୍ୟ ଶରୀର ଅଛି। ତାହାକୁ ଆମେ ଆତ୍ମା କହିପାରୁ। ଜାଗ୍ରତ ଅବସ୍ଥାରେ ଆମର ସମସ୍ତ ଚିନ୍ତା, ଆକାଂକ୍ଷା ଓ ସଂଘାତ ଏହି ଆତ୍ମା ସହିତ ଜଡ଼ିତ ହୁଏ। ଦୃଶ୍ୟମାନ ଶରୀର ଯେତେବେଳେ ନିଦ୍ରାରେ ଶୋଇପଡ଼େ, ଠିକ୍ ସେତିକି ବେଳେ ସୂକ୍ଷ୍ମ ଶରୀର ଜାଗ୍ରତ ହୁଏ ଏବଂ ବସ୍ତୁବାଦୀ ସ୍ଥୂଳ ଶରୀର ପାଇଁ କେତେକ ଅତୀତ ଘଟଣା ତର୍ଜମା କରେ। ନିଦରୁ ଉଠି ଆମେ ଏହାକୁ ସ୍ୱପ୍ନ କହୁ। ତେଣୁ ସ୍ୱପ୍ନ ବୋଲି ଆମେ ଯାହାକୁ କହୁ, ତାହା ଆମର ସୂକ୍ଷ୍ମ ଅବଚେତନ ସମ୍ବେଦନଶୀଳ ମନର ଚିନ୍ତା ପ୍ରକ୍ରିୟାର କିଛି ଅଂଶ ମାତ୍ର। ଆଜିର ପଞ୍ଚାଙ୍ଗ। ଆଜି ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା। କର୍କଟ ମାସର 5 ଦିନ, ଜୁଲାଇ 20 ତାରିଖ, ସୋମବାର। ଅମାବାସ୍ୟା ତିଥି ରାତ୍ର 10 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ପୁନର୍ବସୁ ନକ୍ଷତ୍ର ରାତ୍ର 9 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ମିଥୁନ ରାଶିରେ ଚନ୍ଦ୍ରମା ଦିବା 3 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ବିଚରଣ କରୁଛନ୍ତି। ଆଜିର ଦିବସରେ ମୀନ, ବୃଷ, ମିଥୁନ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, କର୍କଟ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ମିଥୁନ ରାଶିର ଘାତବାର। ନମସ୍କାର।